भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय करारविंदेन पदारविंदम मुखारविंदे विनिवेशयन्तम् बटस्य पत्रस्य पुटे शयानम् बालं मुकुन्दं मनसा स्मरामि श्रीकृष्ण गोविंद हरे मुरारे हे नाथ नारायण वासुदेव श्रीकृष्ण गोविंद हरे मुरारे हे नाथ नारायण वासुदेव हरे मुरारे मधुकैटभारे गोपाल मुकुंद सूरी हरे मुरारे मधुकैट भारे गोविंद गोपाल मुकुंद सूरे जगेश नारायण कृष्ण विष्णु निरात्रय मामि जगदीश रक्ष जगेश नारायण कृष्ण विष्णु निराश्रय मां जगदीश रक्ष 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 श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण नारायण वासुदेव से जनार्दन स्वरूपी मोर गुरुदेव विश्वप्रेमी बलियांकर अभयचरण अरविंदरे सेवक विनम्र प्रणाम निवेदन करुचि प्रभु भगवान क्षीराबसाई शिशुनंदर अभयचरण अरविंदरे सेवक विनम्र प्रणाम निवेदन करुचि एवं अगणित श्रोता मानू सेवक आपण गोटे पुत्र भली ସେବକ ପ୍ରଣାମ ନିବେଦନ କରୁଛି ବେଳେବେଳେ ଆମେ ଭୟଭୀତ ହେଇଯାଉଛୁ ଆଉ ଭୟଭୀତ ହେବାର କାରଣ ହେଉଛି ଆମେ ସମସ୍ତେ ଘର ସଂସାର କରି ରହିଛେ ଆମେ ଭାଗବତରେ ଶାସ୍ତ୍ରରେ ଆମେ ପଢ଼ୁଛେ ଯେ ସମସ୍ତେ ତ୍ରାହି ତ୍ରାହି ବୋଲି କହିକି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ହେ ପ୍ରଭୁ ହେ ଜନାର୍ଦ୍ଦନ ହେ ହୃଷିକେଶ ଆପଣ ରକ୍ଷା କରନ୍ତୁ ଆପଣ ରକ୍ଷା କରନ୍ତୁ ଆପଣ ନ ରକ୍ଷା କଲେ ଆମକୁ ରକ୍ଷା କରିବ କିଏ ଆପଣ ଦେଖନ୍ତୁ ଯେତେବେଳେ କରୋନାର ପ୍ରଭାବ ବଢ଼ି ବଢ଼ି ଚାଲୁଛି ସେହି ସମୟରେ ଆମେ ଦେଖୁଛେ ହାଇରେ ଦେଖରେ ଅଳ୍ପ ବୟସର ପିଲାଟି ମାତ୍ର ଅଳ୍ପ ବୟସ 20 ବର୍ଷର ପିଲାଟି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସିଏ ବଞ୍ଚିପାରିଲା ନାହିଁ ସେତେବେଳେ ଆମେ ଚିନ୍ତା କରୁଛେ ବାସ୍ତବରେ ଇଏ କିଭଳି କଥା ନା ଧନ ନା ସମ୍ପତ୍ତି ନା
ପରିବାର ଆତ୍ମୀୟ ସ୍ୱଜନ କେହି ବି ବଞ୍ଚେଇ ପାରୁନାହାନ୍ତି। ଆଉ ବଞ୍ଚେଇବ କିଏ? ଆଉ ସେତେବେଳେ ମଣିଷ ନିରାଶ୍ରୟ ହେଇଯାଇ ସେଇ ଆଶ୍ରୟଦାତାଙ୍କୁ ସେ ଡାକୁଛି, ନିରାଶ୍ରୟ ଜଗଦୀଶ ରକ୍ଷା, ନିରାଶ୍ରୟ ଜଗଦୀଶ ରକ୍ଷା। ହେ ପ୍ରଭୁ, ହେ ଜନାର୍ଦ୍ଦନ, ଏଭଳି ଏକ ବିପଦରୁ ଆପଣ ହିଁ ରକ୍ଷା କରନ୍ତୁ। ଏ ଭାଗବତରେ ଆମେ ପଢ଼ୁଛେ, ଶୁଣୁଛେ, ଆମେ ବିଚାର କରୁଛେ, ତ୍ରାହି ତ୍ରାହି ବୋଲି କହିକି ଡାକୁଛନ୍ତି ଦେବତାମାନେ, ମାନବଗଣମାନେ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ଆପଣ ରକ୍ଷା ନକଲେ, ଆପଣ ଆମକୁ ସୁରକ୍ଷା ନଦେଲେ ଆମେ ହେଉଛୁ ପରା ଆପଣଙ୍କର ଶରଣାଗତି। ଆପଣଙ୍କର ଆମେ ଶରଣରେ, ଆମେ ଆପଣଙ୍କ ଶରଣରେ ଅଛୁ। ଦିତିଙ୍କ ଗର୍ଭରେ ଯୋଉ ଦୁଇ ଜଣ ବର୍ତ୍ତମାନ ଜନ୍ମ ହେବେ, ତାଙ୍କର ତେଜକୁ ଏବଂ ସମାଜ ଭିତରେ ଆକାଶରେ ସବୁଠି ଯେଉଁ ଦେଖାଯାଉଛି ଅପଶକୁନ ମାନ ଦେଖାଯାଉଛି, ସମସ୍ତେ ବିଚାର କରୁଛନ୍ତି ଇଏ କ'ଣ ହେଇଯାଉଛି, ଆ ହା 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 କ'ଣ କରାଯିବ, ଆଗୁତୁରା ଭୟ କରିଦେଉଛନ୍ତି। ଘରକୁ ଗୋଟେ ବନ୍ଧୁବାନ୍ଧବ ଯଦି ଆସିବେ, ଭଲ ଭଲ ଲୋକଟି ଯଦି ଆସିବ, ଆସିବା ପୂର୍ବରୁ ସମସ୍ତେ ଅପେକ୍ଷା, ଆ ହା ହା ସିଏ କେତେବେଳେ ଆସିବ ବୋଲି ସମସ୍ତେ ବ୍ୟାକୁଳିତ ଦେବେ। ପୁଣି ଆଉ ଜଣେ ଆସିବ, ଆଉ ଜଣେ ଅତିଥିଙ୍କୁ ଅପେକ୍ଷା କରୁଥିବେ, କେମିତି ତରତର ହେଉଥିବେ, କେମିତି ଆସିକି ସେ ପଳନ୍ତା କି। ଦେଖନ୍ତୁ ବାସ୍ତବରେ ଏ ବର୍ତ୍ତମାନ ଆମେ ଚିନ୍ତା କରିବାର ସମୟ, ଆମେ ନିଜେ ଚିନ୍ତା କରିବା, ଆମେ ଯେଉଁ ଜାଗାକୁ ଯାଉଛେ, ଆମେ ଯେଉଁ ପରିବେଶରେ ରହିଛେ, ଆମେ ଯେଉଁ ସମାଜ ଭିତରେ ରହିଛେ, ଆମେ କିଭଳି କାର୍ଯ୍ୟ କରୁଛେ, ଲୋକମାନଙ୍କ ସହିତ ଆମେ କିଭଳି ବ୍ୟବହାର କରୁଛେ, ଆମର କର୍ମ କିଭଳି ରହିଛି, ଆମ ପାଇଁ ଲୋକ ଅପେକ୍ଷା କରୁଛନ୍ତି ନା ଆମ ପାଇଁ ଲୋକମାନେ ଅପେକ୍ଷା କରିବା ବଦଳରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, କେମିତି ଆସିକି ଚାଲିଯାଆନ୍ତୁ ସେ କଥା ଚିନ୍ତା କରୁଛନ୍ତି। ଇଏ ବର୍ତ୍ତମାନ ଜନ୍ମ ହେବେ ରାକ୍ଷସ, ଦେଖନ୍ତୁ ଜନ୍ମ ହେବେ ରାକ୍ଷସ, ଜାଣିପାରୁଛନ୍ତି ଯେ ଦେଖନ୍ତୁ ଗୋଟିଏ ଗୋଟେ ଆମେ ଦେଖିବେ ଗୋଟେ ପିଲାଟାକୁ ଦେଖିଲା କଥାରେ କହିଦେବେ ଇଏ କାହା ପୁଅ, ନା ଇଏ ହେଉଛି ବା ତା ପୁଅ, ହେ ସେ ଲୋକଟା ଗୋଟେ ଭଲ ନୁହଁ, ଏ ତା ପୁଅଟା ଯାହା ହେଇଥିବ, ନା ମୁଁ ସେଠି ଝିଅ ଦେଇଥାନ୍ତି, ସେଠି କେମିତି ମୁଁ ଝିଅ ଦେବି, ତା ବାପାଟା ମୁଁ ଦେଖିଥିଲି, ତା ବାପା ଇଏ ମାନେ ସେ ମଦ ବି ସେଠି ଗଢ଼ୁଥିଲା କିମ୍ବା ବହୁତ କଥା କହିଦେବେ। ତ ଆମେ ଚିନ୍ତା କରିବା, ଆଜିର ସମାଜରେ ଆମେ ମଧ୍ୟ ଚିନ୍ତା କରିବା, ଆମର ଗୋଟିଏ ଗୋଟିଏ ବ୍ୟବହାର, ଆମର ଗୋଟିଏ ଗୋଟିଏ ଆଚରଣ ଆମର ଉତ୍ତରଦାତାମାନଙ୍କ ପାଇଁ କଷ୍ଟକର ହେଇଯାଉଛି, ଆମ ପାଇଁ ସେମାନେ ମୁଣ୍ଡ ଟେକି ବାଟ ମଧ୍ୟ ଚାଲିପାରୁନାହାନ୍ତି। ସମାଜ ଭିତରେ ଆଜି ବି ସେଇ କଥା ରହିଛି, ପରିଚୟ, ପୁତ୍ରର ପରିଚୟ ହେଉଛି ବାପା, ତା ମା, ତା ପରିବାର। ତେଣୁ ପ୍ରିୟ ସଜ୍ଜନ, ବର୍ତ୍ତମାନ ଯେହେତୁ ମା ଗୋଟିଏ ଭୁଲ କର୍ମ କରିଛନ୍ତି, ଦିତି ଯେହେତୁ ଗୋଟିଏ ଭୁଲ କର୍ମ କରିଛନ୍ତି, ଯଥା ସମୟରେ ସମୟ ଉପଯୋଗୀରେ ଯଥା କାର୍ଯ୍ୟ କରିନାହାନ୍ତି, ଯେହେତୁ ଆଜି ତାଙ୍କ ପାଇଁ ତ୍ରିଲୋକରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଇଏ ତ ହେଉଛି ଜୀବନ। ଏମିତିକି ଭୟ ଭିତେ କି ବ୍ରହ୍ମା ମଧ୍ୟ
ଦେବଗଣଙ୍କ ସହିତ ଯାଇକି ଭଗବାନଙ୍କ ପାଖରେ ସେଇ ଅନନ୍ତଙ୍କ ପାଖରେ ପହଞ୍ଚି ଯାଇକି ପ୍ରାର୍ଥନା କରୁଛନ୍ତି କେମିତି ଇନ୍ଦ୍ରାଦି ଦିଗ ପାଳେ ମିଳି ସକଳ ଏକ ମନେ ଭାଳି ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ବ୍ରହ୍ମାର ନିକଟରେ ବ୍ରହ୍ମାଙ୍କ ନିକଟରେ ଯାଇକି ସମସ୍ତେ ପହଞ୍ଚିଗଲେ ଦେବତା ମାନେ ଏବଂ ବ୍ରହ୍ମା ମଧ୍ୟ ଚିନ୍ତା କଲେ କ'ଣ କରାଯିବ କ'ଣ କରାଯିବ ମନେ ମନେ ଚିନ୍ତା କଲେ ରକ୍ଷକ ହେଉଛନ୍ତି ନିଜେ ଅନନ୍ତ ଯଦି ନିଜେ ଅନନ୍ତ ରକ୍ଷା ନ କରିବେ ଆଉ ରକ୍ଷା କରିବା ବାଲା ଏ ସଂସାର ଭିତରେ ଆଉ କେହି ନାହାନ୍ତି ଭାବୁଛନ୍ତି ବିଚାର କରୁଛନ୍ତି ଏବଂ ଜନ୍ମ ହେଇଗଲେ ଦୁଇ ଜଣ ହିରଣାକ୍ଷ ହିରଣ୍ୟକଶ୍ୟପ ଜନ୍ମ ହେବା ମାତ୍ରକେ ଜନ୍ମ ହେବା ମାତ୍ରକେ ଦେଖନ୍ତୁ ଆଗେ ବ୍ରହ୍ମାଙ୍କ ଉପରେ ଦୋଷ ଆସିଗଲା କାରଣ ବ୍ରହ୍ମା ଏ ସୃଷ୍ଟିକୁ ତିଆରି କରିଛନ୍ତି ସୃଷ୍ଟିରେ ତିଆରି କରୁଥିବା ବେଳେ ଏମିତି କ'ଣ ପାଇଁ ଗଲେ ସମସ୍ତେ କାହାକୁ ଡାକିବେ କାହାକୁ ସେମାନେ ପୂଜନ କରିବେ ତ୍ରାହି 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 କହି ସମସ୍ତେ ଚିନ୍ତନ କରୁଛନ୍ତି କ'ଣ କରାଯିବ କ'ଣ କରାଯିବ ସମସ୍ତେ ଚିନ୍ତନ କରୁଥିବା ବେଳେ ଗୋଟିଏ କଥାକୁ ଆପଣ ମନେ ରଖିବେ ଯେକୌଣସି ସମସ୍ୟା ଆସୁନା କାହିଁକି ଆପଣଙ୍କ ପରିବାର ଭିତରେ ସମାଜ ଭିତରେ ଦେଶ ଭିତରେ ତା ପାଇଁ ସମାଧାନର ମାର୍ଗ ନିଶ୍ଚିତ ଆସିବ ଆଉ ସେଇ ସମାଧାନର ମାର୍ଗ ହେଉଛି କ'ଣ ଜଣେ ସେ ସମାଧାନର ମାର୍ଗ ହେଉଛନ୍ତି ଜଣେ ଯେତେବେଳେ ବି ଏଇ ସୃଷ୍ଟିର ସଂରଚନା ହେଇଛି ସେତେବେଳେ ସୃଷ୍ଟିର ଯିଏ ସୃଷ୍ଟିକୁ ତିଆରି କରିଛନ୍ତି ସେଇ ପ୍ରଭୁ ନିଜେ ଜାଣିଛନ୍ତି ଯେ ଯେତେବେଳେ ବି ଯେମିତି ଗୋଟେ କମ୍ପ୍ୟୁଟରକୁ ଯିଏ ତିଆରି କରିଛନ୍ତି ତାର ଯେତେବେଳେ ଭାଇରସ୍ ପଶିବ ସେତେବେଳେ ତା ପାଇଁ ବ୍ୟବସ୍ଥା କରିଛନ୍ତି ଆଣ୍ଟିଭାଇରସ୍ ଭଗବାନ ଯେତେବେଳେ ସୃଷ୍ଟିକୁ ସଂରଚନା କରିଛନ୍ତି ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସଂରଚନା କରିଛନ୍ତି ଏମାନେ ସବୁ ଚିନ୍ତା କରିଛନ୍ତି କ'ଣ କରାଯିବ ଆଉ ସେଇଥିପାଇଁ ଆପଣମାନେ ଭଲ ଭାବରେ ଜାଣିଥିବେ ଗୋବ୍ରାହ୍ମଣ୍ୟଭ୍ୟ ଶୁଭମସ୍ତୁ ନିତ୍ୟଂ ଲୋକା ସମସ୍ତା ସୁଖିନୋ ଭବନ୍ତୁ ଲୋକମାନେ କେମିତି ସୁଖରେ ରହିବେ ସେଇଥିପାଇଁ ଭଗବାନ ନିଜେ ଚିନ୍ତନ କରୁଛନ୍ତି ଭଗବାନ ଆମ ପାଇଁ ଚିନ୍ତନ କରୁଛନ୍ତି ଆଉ ସେଇଥିପାଇଁ ମୋ ପ୍ରଭୁ ଜନ୍ମ ହେବେ କେମିତି ଜନ୍ମ ହେବେ ଅତି ଆନନ୍ଦର ସହିତ ପ୍ରଭୁ ଜନ୍ମ ହେବେ ପ୍ରଭୁ କେତେବେଳେ କେଉଁ ରୂପକୁ ଧାରଣ କରିକି ଜନ୍ମ ହୁଅନ୍ତି ତ ଆପଣମାନେ ସମସ୍ତେ ଜାଣନ୍ତି କେତେବେଳେ ମୀନ କେତେବେଳେ କଚ୍ଛପ କେତେବେଳେ ଶୁକର କେତେବେଳେ ନୃସିଂହ କେତେବେଳେ ବାମନ କେତେବେଳେ ପରଶୁରାମ କେତେବେଳେ ରାମ କେତେବେଳେ ବଳରାମ କେତେବେଳେ ବୁଦ୍ଧ କେତେବେଳେ କଳ୍କି ଏଇଭଳି ଭାବରେ ଅନେକ ଅନେକ ଅବତାର ଧରିକି ସଂସାର ଭିତରକୁ ସେ ଆସନ୍ତି ଆଉ ସେଇଥିପାଇଁ ସେ କହୁଛନ୍ତି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ବରି ଶୁକର ରୂପ ଜୟ
ଜୟ ଦେବ ରେ। କି ଲୋକମାନଙ୍କ ସୁଖ ପାଇଁ ଜନକଲ୍ୟାଣ ପାଇଁ ନିଜେ ଭଗବାନ ଅବତାର ଧାରଣ କରନ୍ତି ଏବଂ ଅବତାରୀ ହେଇକି ଏ ସମାଜ ଭିତରକୁ ଆସନ୍ତି। କେତେବେଳେ କୋଇ ରୂପ ଧରିକି ଆସନ୍ତି, କେତେବେଳେ ସେ ମୀନ ରୂପ ହେଉଛନ୍ତି, ତ କେତେବେଳେ ସେ ଶୁକର ରୂପ ହେଇକି ବର୍ତ୍ତମାନ ମୋ ପ୍ରଭୁ ଆସିଗଲେ। ଯେତେବେଳେ ପ୍ରଭୁ ଶୁକର ରୂପ ଧାରଣ କରିକି ଆସିଛନ୍ତି ସେତେବେଳେ ଭାଗବତ କହୁଛନ୍ତି, ଆଉ ହେମନ୍ତ ବିଷ୍ଣୁ ରଭୁବନେ ପଶିଲେ ମୋହ ନନ୍ଦନେ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁ ଚେତନ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଯେ ପ୍ରଭୁଙ୍କର ଅପୂର୍ବ ଭୁବନ ରହିଛି, ସେ ଅପୂର୍ବ ଭୁବନରେ ପ୍ରଭୁ ନିଜେ ନିଜକୁ ସୃଷ୍ଟି କରୁଛନ୍ତି। ପ୍ରଭୁ ସେଇ ବ୍ରହ୍ମାଙ୍କର ସୃଷ୍ଟି ଦ୍ୱାରା ମୋ ପ୍ରଭୁ ଶୁକର ରୂପକୁ ଧାରଣ କରିକି ଯାହାଙ୍କୁ ଆମେ ଜାଣିଛେ ଅନେକ ଭାବରେ ବୁଝିଛେ ମଧ୍ୟ ବେକଠୁ ଉପରେ ପର୍ଯ୍ୟନ୍ତ ସେ ଶୁକର ରୂପ ଧାରଣ କରିଛନ୍ତି। ତଳକୁ ସେ କ'ଣ ହେଇଛନ୍ତି, ସୁନ୍ଦର କାନ୍ତି ଧରିକି ସେ ଆସିଛନ୍ତି। ଆମ ହିନ୍ଦୁ ସନାତନୀ ମାନେ, ପ୍ରତିଟି ସନାତନୀ ମାନେ, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ସନାତନ। ଆମେ ବୁଝିବା ଦରକାର, ପ୍ରଭୁ ମୀନ ରୂପ ଧାରଣ କଲେ, ଜଳେ ଜେସନେ ମୀନ। ଦେଖନ୍ତୁ ମାନେ ଆମେ ବୁଝିବା ଦରକାର ଏହା ଯେ ଭଗବାନ ସବୁଠି ଅଛନ୍ତି, ସବୁ ରୂପରେ ଅଛନ୍ତି। ଜଳେ ଜେସନେ ମୀନ, ମୀନ ଜଳରେ ଅଛନ୍ତି। ମାତୃଗର୍ଭରେ ଆପଣ ଭଲ ଭାବରେ ଜାଣିଛନ୍ତି ଛୁଆଟି ମାନେ ସନ୍ତାନଟି କିଭଳି ଅବସ୍ଥାରେ ଥାଏ। ମୀନ ଅବସ୍ଥାରେ ମାଛ ଯେଭଳି ସେ ଜଳ ଭିତରେ ଖେଳୁଥାଏ, ସନ୍ତାନଟି ଗର୍ଭରେ ଭ୍ରୂଣ ହିସାବରେ ଛୋଟିଆଟିଏ ହେଇକି ମାଆର ଗର୍ଭ ଭିତରେ ଜଳ ପରିପୂର୍ଣ୍ଣ ହୋଇଥିବା ସେ ସ୍ଥାନ ଭିତରେ ସେ ଥାଏ। ମୀନ ଅବତାର ଗଲେ କଚ୍ଛପ ଅବତାର, ଏ କଚ୍ଛପ ଅବତାର ହେଉଛନ୍ତି। ଆପଣ ଜାଣନ୍ତି କଚ୍ଛପ ସେ ଅବତାରର ପ୍ରତିଟି ଅବତାରର ବର୍ଣ୍ଣନା ଆମେ ଆଗକୁ ଆଗକୁ କରିବା। ଆମେ ସମସ୍ତେ ଜାଣିଛେ ଭଲ ଭାବରେ ପ୍ରତିଟି ଅବତାରର କଥା, କିନ୍ତୁ ସେ ଅବତାରକୁ ଆମେ ପରିବାର ଭିତରକୁ ଆଣିବା, ଆମ ଜୀବନ ଭିତରକୁ ଆଣିବା, ଆମ ଦେଶ ଭିତରକୁ ଆଣିବା, ତେବେ ଯାଇକି ଭାବରେ ଭାଗବତ କାର୍ଯ୍ୟକ୍ରମ ସଫଳ ହେବ। ଆଉ ସେଇଥିପାଇଁ ନିଜେ ପ୍ରଭୁ ପୁଣି କଚ୍ଛପ ରୂପ ଧାରଣ କରନ୍ତି। କଚ୍ଛପ କିଏ, ଗୋଟିଏ ଛୁଆଟି ତ ମୀନ ଅବତାରରେ ଆମେ ଜାଣିଲେ ମୀନ ହେଉଛନ୍ତି ମୀନ ଅବତାର ମାତୃଗର୍ଭରେ କଚ୍ଛପ ରୂପ। ଆପଣ ଭଲ ଭାବରେ ଜାଣିଥିବେ କଚ୍ଛପଟି ମାନେ ଯାହାଙ୍କୁ ଆମର କଇଁଚ କୁହନ୍ତି ସାଧାରଣ ଓଡ଼ିଆ ଭାଷାରେ, ପୁରା ସେ କଚ୍ଛପ ତାକୁ ଆପଣ ଦେଖିବେ ଚାଲୁଥିବ ଏମିତି, ତାକୁ ଯଦି ଓଲଟେଇ ଦେବେ ସେ ଆଉ ମାନେ ଆଗକୁ ଚାଲିପାରିବେ, ସେ ସେଇଠି ଏମିତି ରହିଥିବେ ଏମିତିଆ। କଚ୍ଛପ ଏମିତି ହେଇକି ଥାଏ, ଏମିତି ତଳେଇକି ଯାହା ରହିବ ରହି ତଳେଇ। ଛୋଟ ଛୁଆଟି ଜନ୍ମ ହେବା ମାତ୍ରକେ ସେ ସେଇଭଳି ଗୋଟିଏ ଜାଗାରେ ପଡ଼ିକି ରହିବ, କେବଳ ଗୋଡ଼ ହଲେଇବ। ଯେତେବେଳେ କଚ୍ଛପଟିକୁ ଏମିତି ମାନେ ଓଲଟେଇ ଦେବେ ପିଠି ଆଡ଼କୁ ଇଏ କରିଦେବେ, ସେ କେବଳ ତା ଗୋଡ଼ଟାକୁ ହଲେଇବ, ଛୋଟ ଛୁଆଟି ଗୋଡ଼ ହଲେଇକି ରହିଲା। ତାପରେ ଆସିଲେ କ'ଣ ନା ଶୁକର ଅବତାର ଆସିଲେ। ଦେଖନ୍ତୁ ଶୁକର ଅବତାରରେ ପ୍ରଭୁଙ୍କର ରୂପ କେମିତି, ଶୁକର ଦୁଇଟି ଏମିତି ବାହାରିଥିବ, ତାପରେ ତଳେ ମଣିଷ ରୂପ ହେଇଥିବେ ସୁନ୍ଦର କାନ୍ତି। ସେ ଅବସ୍ଥା କ'ଣ ନା ଛୋଟ ଛୁଆଟି ସିଏ ତାର ଗୋଡ଼ ହାତକୁ ନେଇକି ଡୁଗୁରୁ ଡୁଗୁରୁ ହେଇକି ଚାଲେ, ଇଏ ହେଉଛନ୍ତି ସେ ତୃତୀୟ ଅବସ୍ଥା।
ତାପରେ ନୃସିଂହବତାର ନୃସିଂହ ଭଗବାନଙ୍କର ଅବତାର ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସିଂହ ଭଳି ଗର୍ଜନ କରୁଥିବ ଛୋଟ ଛୁଆଟି ମାଙ୍କୁ ବାପାଙ୍କୁ ଡାକୁଥିବ ପିତାଙ୍କର ମାଙ୍କର ସ୍ନେହ ପାଉଥିବ ସେ ହେଉଛି ଗୋଟେ ନୃସିଂହ ଅବତାରର କଥା ସେତେବେଳେ ସେ କିଛି ଜାଣିପାରିବନି ଯାହା ଦେବ ସେ ଖାଇଦେବ ସେ କିଛି ବିଚାର ବି କରିପାରିବନି ଛୋଟ ଛୁଆର ଅବସ୍ଥା ତାପରେ ବାମନ ଅବସ୍ଥା ଟିକିଏ ବଡ଼ ହେଇଗଲା ଛୁଆଟି ବାମନ ହେଇଗଲା ପରେ ଛୋଟ ଛୁଆଟି ଡୁଗୁରୁ ଡୁଗୁରେଇକି ଚାଲିବ ତାପରେ ଆସିଲେ ପରଶୁରାମ ଆଉ ଟିକେ ବଡ଼ ହେଇଗଲେ ପରଶୁରାମ ହେଉଛନ୍ତି କ୍ଷତ୍ରିୟ ରକ୍ତ ଗରମ ଅଛି ଯୁବାବସ୍ଥାର ଅବସ୍ଥା ଆସିଗଲା ମଣିଷର ତାପରେ ଆସିଲେ ରାମ ଯୁବକ ଅବସ୍ଥା ପରେ ରାମ ହେଉଛନ୍ତି ଜଣେ ପାରିବାରିକ କଥା ସ୍ୱାମୀ ମନକର ସ୍ତ୍ରୀ ଏହିସବୁ ପରିବାର ଭିତରେ ବର୍ତ୍ତମାନ ସେ ଚାଲିଲେ ପିତାମାତାଙ୍କୁ କେମିତି କ'ଣ ପିତାମାତାଙ୍କ ପ୍ରତି ଦାୟିତ୍ୱ କ'ଣ ଅଛି ନିଜର ଦାୟିତ୍ୱକୁ ବହନ କଲେ ତାପରେ ଆସିଲେ ବଳରାମ ବଳରାମ ହେଉଛନ୍ତି କ'ଣ ସଂଗ୍ରାମ ପରିବାରକୁ ଚଳାଇବା ପାଇଁ ଜୀବନକୁ ବଞ୍ଚାଇବା ପାଇଁ ସେ ସଂଗ୍ରାମ କଲେ ସଂଗ୍ରାମ ଚପଳ ସଂଗ୍ରାମ କରି ଚାଲିଲେ ତାପରେ ବୃଦ୍ଧ ଅବସ୍ଥା ବୃଦ୍ଧ ଅବସ୍ଥା ଆସିଗଲେ ବସିଲେ ଭଗବାନଙ୍କୁ ଡାକିଲେ ଆଉ ଦେଖିଲେ ପାରିବାରିକ ଦେଖନ୍ତୁ ମୀନ ଅବତାରରୁ ଆସିକି ବୃଦ୍ଧ ଅବସ୍ଥାରେ ଆସିଗଲେ ବୃଦ୍ଧ ବୃଦ୍ଧ ଅବତାର ଆସିକି ପହଞ୍ଚିଲେ ମାନେ ବୃଦ୍ଧ ବୟସ ଆସିକି ହେଇଗଲା ତାପରେ ଆସିଲେ କ'ଣ ନା କଳିକି ସଂହାର କଳିକି ମାନେ ଜୀବନରେ ଯାହା ଯାହା ପାପ କରିଛନ୍ତି କିମ୍ବା ଯାହା କରିଛନ୍ତି ତାକୁ କେମିତି ସଂହାର କରିବେ ସେଥିପାଇଁ ସେ ଚେଷ୍ଟା କରିଲେ କ'ଣ ନା ମୁଁ ପ୍ରଭୁଙ୍କର ନାମ ନେବି ମୁକ୍ତିର ମାର୍ଗ ହେଉଛି କଳିକି ତାପରେ ଆସିଗଲେ କ'ଣ ନା ଶେଷ ହେଉଛି କଳିକି ଇଏ ହେଉଛି ଗୋଟେ ଦଶ ଅବତାରର କଥା ଆମ ଜୀବନ ସେଇ ଦଶ ଅବତାର ଭିତରେ ଚାଲିଛି ଦଶଟି ଅବତାର ଆଉ ଏପଟେ ମଧ୍ୟ ସେ ଭଗବାନ ଆମକୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ପ୍ରଭୁ ଆମକୁ ଦେଉଛନ୍ତି ଯେ ତୁମେ ଯେଭଳି ଭାବରେ ଭାବୁଛ ଯେ ମୁଁ କୋଉଠି ଅଛି ମୁଁ ସବୁ ଜାଗାରେ ଅଛି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁ ଠାରେ ପ୍ରକାଶ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁ ଠାରେ ପ୍ରକାଶ ଏଠି ଦଶବତାରରେ ଭଗବାନ ଆମକୁ ଦେଖେଇ ଦଉଛନ୍ତି ଯେ ମୁଁ ତମେ ଯେଉଁ ମାଛ ଦେଖୁଛ ତୁମେ ଯେଉଁ ମାନେ ପଶୁ ଦେଖୁଛ ତୁମେ ଯେଉଁ ଯାହା ବି ଦେଖୁଛ ସବୁ ଭିତରେ ମୁଁ ଅଛି ଆଉ ତୁମେ ମୁଙ୍କାରକୁ ଭୁଲି ଯାଇକି ତୁମେ ମୋତେ ଡାକ ଏବଂ ସେଇ ଶୁକର ଭଗବାନ ବର୍ତ୍ତମାନ ଅବତାର ଗ୍ରହଣ କରିଛନ୍ତି ଧରାପୃଷ୍ଠରେ ଏବଂ ଧରାପୃଷ୍ଠରେ ଅବତାର ଗ୍ରହଣ କରୁଥିବା ବେଳେ ଏପଟେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ ନିଜେ ନିଜେ ଉତ୍ପାତ କରୁଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଉତ୍ପାତ କରୁଛନ୍ତି କାହାକୁ ମାନୁନାହାନ୍ତି ନା ଗୁରୁ ନା ଗୁରୁଜନ ଏମାନେ କାହାକୁ ମାନୁନାହାନ୍ତି ଯେଉଁମାନେ କାହାକୁ ନ ମାନନ୍ତି ତାଙ୍କୁ ମନେଇବା ପାଇଁ ଆଉ ଜଣେ ଆସନ୍ତି ସିଏ କିଏ ସିଏ ଯିଏ ଆମେ ତାଙ୍କରି କଥା ଅମୃତ ଶ୍ରବଣ କରୁଛେ ସେଇ କଥାକୁ ଶ୍ରବଣ କରିବା ସେଇ ନାମକୁ ଉଚ୍ଚାରଣ କରିବା ଯେଉଁ ନାମକୁ ଉଚ୍ଚାରଣ କରିବା ଦ୍ୱାରା ଆମ ଜୀବନରେ ଆନନ୍ଦ ଆସିଯିବ ଆମ ପରିବାରରେ ଆନନ୍ଦ ଆସିଯିବ ଏବଂ ଆମ ସଂସାରରେ ଆନନ୍ଦ ଆସିବ ସେଇ ନାମ ହେଉଛି ଭଜମନ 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 ଭଜୁଥାରେ ଭାଗବତ କଥା ଗାଈ ମୁଣ୍ଡେ ବୋଳି
ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ମୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ମୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।